ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏପ୍ରିଲ 1ରୁ ବଦଳିବ ପେଟ୍ରୋଲ ଭରିବା ନିୟମ। ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ। ତେଲ ଦେବନି ପେଟ୍ରୋଲ ପମ୍ପ। ଯଦି ଆପଣଙ୍କ ଗାଡ଼ି ପୁରୁଣା ହୋଇଯାଇଛି, ତେବେ ଏପ୍ରିଲ 1ରୁ ଆପଣଙ୍କୁ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ। 1 ଏପ୍ରିଲରୁ ଏକ ନୂଆ ନିୟମ ଲାଗୁ ହେବାର ନିଷ୍ପତ୍ତି ନିଆଯାଇଛି। କେବଳ ଏତିକି ନୁହେଁ, ଏପରି ଯାନବାହନ ଉପରେ ନଜର ରଖାଯିବ। ଏହାର ଅର୍ଥ ଯଦି ଏନଜିଟିର ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କ ପୁରୁଣା ଗାଡ଼ି ଅଛି, ତେବେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜଧାନୀର 80%ରୁ ଅଧିକ ପେଟ୍ରୋଲ ପମ୍ପରେ ଏପରି ଉପକରଣ ସ୍ଥାପନ କରାଯାଇଛି, ଯାହା ପଞ୍ଜୀକରଣରୁ ମୁକ୍ତ ଯାନବାହନଗୁଡ଼ିକୁ ଚିହ୍ନଟ କରିବ। ଯଦି ଏପରି ଯାନ ସର୍ବସାଧାରଣ ସ୍ଥାନରେ ମିଳେ, ତେବେ ତାହାକୁ ଜବତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସାମାନ୍ୟ ଆଶ୍ୱସ୍ତି ପରେ କାଲିଠୁ ପୁଣି ଜଳିବ ଓଡ଼ିଶା। 6 ଡିଗ୍ରୀ ବଢ଼ିବ ତାପମାତ୍ରା। କାଲି କାଳବୈଶାଖୀ ପରେ ଆଜି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ କିଛି ଅଞ୍ଚଳଗୁଡ଼ିକୁ ଛାଡ଼ିଦେଲେ ଅବଶିଷ୍ଟ ରାଜ୍ୟରେ ପାଣିପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା ରହିଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବ। ପବନର ବେଗ ବଢ଼ିବା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପବନର ବେଗ 30ରୁ 40 କିଲୋମିଟର ରହିପାରେ। ସାରା ବିଶ୍ୱରେ ପ୍ରତିବର୍ଷ ମାର୍ଚ୍ଚ 24ରେ ବିଶ୍ୱ ଟିବି ବା ଯକ୍ଷ୍ମା ଦିବସ ପାଳନ କରାଯାଏ। ଲୋକଙ୍କ ମଧ୍ୟରେ ଏହି ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଯକ୍ଷ୍ମା ଏକ ସଂକ୍ରମଣ ରୋଗ। ଏହା ବାୟୁ ମାଧ୍ୟମରେ ଜଣଙ୍କଠାରୁ ଅନ୍ୟକୁ ବ୍ୟାପିଥାଏ। ତେବେ ପ୍ରତିବର୍ଷ ବିଶ୍ୱ ଯକ୍ଷ୍ମା ଦିବସ ଏକ ନିର୍ଦ୍ଦିଷ୍ଟ ଥିମ୍ ସହିତ ପାଳନ କରାଯାଇଥାଏ।